କିଛି ମୁଁ ସମସ୍ତେ କହିଲେ ଝିଅଟା ମଶାଣିକୁ ଯାଇ ଶବ ପଡୁ ଏଇଟା ଝିଅ ନା ଚାଣ୍ଡାଳି ମୁଁ ସିନା ଚାଣ୍ଡାଳି ହେଇପାରିବିନି ହେଲେ ଗୋଟେ ଭଉଣୀ କଣ ତା ଭାଇ ପାଇଁ ଡାହାଣୀ ହେଇପାରିବ ମଶାଣି ଗଲେ ଶବ ବି ପଡ଼ିଲି ଭାବିଲି ମୋ ଭାଇଟା ପାଠ ପଢେ ପିଲାଟି ବେଳୁ ପୋଲିସ ମୋର ସ୍ୱପ୍ନ पुलिस ऑफिसर हबो पुलिस पोशाकरे ए गांव गांव पाटिबो सेदिनो ए गांव गांव तारा पुरी पड़िबो ए देखरे बड़ा प्रधान बाबू पुलिस ऑफिसर होती से ताकी पोशाकरे मते तारो पड़िबो तारो ମୁଁ ବି ଭାବିଲି ମୋ ଭାଇଟା ପୋଲିସ ଚାକିରି କରେ ଯେଉଁମାନେ ମୋତେ ଡାହାଣୀ ଦଣ୍ଡାୟଣୀ କହୁଥିଲେ ସେମାନେ ମୋ ଭାଇର